ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ଘରକୁ ଆସିଥିଲା ଧନିଆ, ତ ଚାଲନ୍ତୁ ଧନିଆ ଚଟଣି ବନେଇବା। ମୁଁ କେମିତି କ'ଣ ଧନିଆ ଚଟଣି ବନାଉଛି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଧନିଆ ପତ୍ର, ଲେମ୍ବୁ, ଅଦା, ତେନ୍ତୁଳି, ଲଙ୍କା 3-4ଟା ଏବେ ମିକ୍ସିରେ ପୁରେଇବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବା। ଆପଣମାନେ ଦେଖନ୍ତୁ ମୁଁ କେମିତି ପ୍ରୋସେସରେ ବନାଉଛି ଧନିଆ ଚଟଣି। ଲାଷ୍ଟରେ ଲେମ୍ବୁ ଟିକେ ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ିଲେ ଭଲ ଟେଷ୍ଟ ଆସେ। ଆପଣମାନେ ଦେଖିପାରୁଥିବେ ମୋ ଧନିଆ ଚଟଣି କେତେ ସୁନ୍ଦର ହେଇଛି। ଆଉ କାହାକୁ ଧନିଆ ଚଟଣି ଖାଇବାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏବେ ମୁଁ ମିକ୍ସିରୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ଆଉ ଦେଖିପାରୁଥିବେ ମୋ ଧନିଆ ଚଟଣି କେତେ ସୁନ୍ଦର ହେଇଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।